ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ଆସନ୍ତୁ, ଆଜି ବନେଇବା ଡାଲି ପକୁଡ଼ି, ବୁଟ ଡାଲି ପକୁଡ଼ି। ବୁଟ ଡାଲି ପକୁଡ଼ି ବନେଇବା ପାଇଁ ପ୍ରଥମେ ତାକୁ 2 ଘଣ୍ଟାରୁ 3 ଘଣ୍ଟା ପାଇଁକା ପାଣିରେ ବତୁରେଇ ଦେବା। ବତୁରେଇ ସାରିଲା ପରେ ତାକୁ ଗ୍ରାଇଣ୍ଡରରେ କିଛି ରସୁଣ, ଲଙ୍କା, ଅଦା ଦେଇକି ଫାଇନ୍ ପେଷ୍ଟ ବାଟି ନେବା। ପୁରା ପ୍ଲେନ୍ କରିକି ବାଟି ନେବା। ବାଟିଲେ ପକୁଡ଼ିଟା ଆମର ଭଲ ହେବ। ପ୍ଲେନ୍ କରି ବାଟିବା ଦ୍ୱାରା ଆମ ପକୁଡ଼ିଟା ବହୁତ କ୍ରିସ୍ପି ହେଇଥାଏ। ଦେଖିବେ, ଯେମିତି ଟିକେ ଖଦଡ଼ ଖଦଡ଼ ନଥିବ, ଟିକେ ପୁରା ପ୍ଲେନ୍ ହେଇଯାଇଥିବ। ତାପରେ ତାକୁ ପ୍ଲେନ୍ କରିକି ବାଟି ଦେଇ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ଭେସୁଙ୍ଗା ପତ୍ର ଦେଇ ଭଲ ଭାବରେ ଗୋଳେଇ ନେଇ ତାକୁ 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ରେଷ୍ଟ ପାଇଁ ଛାଡ଼ି ସାରିଲା ପରେ ଗୋଟେ ପ୍ୟାନ୍ରେ ରିଫାଇନ୍ ତେଲ ପକାଇକି ତାକୁ ଛୋଟ ଛୋଟ ପକୁଡ଼ି ସେପ୍ରେ ତାକୁ ଛାଣିଦେବା। ଛାଣିଲା ପରେ ଦେଖିବେ, ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସୁଥିବ, ତାପରେ ଆମେ ତାକୁ ନେଇ ଆସିବା। ଦେଖିବେ, ଭିଡ଼ିଓରେ ଯେଉଁ ଟାଇପ୍ର ମୁଁ ଦେଖେଇଛି, ସେଇ ଟାଇପ୍ର ହେଲା ବେଳକୁ ଆମେ କୁକ୍ କରିକି ତାକୁ କାଢ଼ି ନେବା। ଦେଖନ୍ତୁ, ପକୁଡ଼ି ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଛି। ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।